ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ଆଜ୍ଞା ଆଜି ପୁରା ସତ ପୁରା ପ୍ରୁଫ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ ସତେ ବା। ଆଜ୍ଞା ଆମେ ଯଦି ରାସ୍ତାରେ କେବେ ବିନା ମାସ୍କରେ ଯାଉଛେ ପୁରା ଏମିତି ଝୁଣ୍ଟି ପକେଇକି ଏମିତି ବିଲ୍ ଫାଡ଼ି ଦେଉଛନ୍ତି ଯେ ପୁରା ହାଏ ହାଏ ମୋତେ ଲାଗୁଛି ଆକା ପୁରା ହାର୍ଟ ଆଟାକ୍ ହେଇଯିବ। ଏକା ବାହାରକେ 500 ଟଙ୍କା ଇଏ ବାପାଲୋ ଗୋଟେ ଦିନ କଷ୍ଟ ପଡ଼ିଲେ ଆକା 500 ଟଙ୍କା ମିଳୁନି ହେଲେ ସେମାନେ ପୁରା ଗୋଟେ କଲମରେ ଏ ଟୁ ଜେଡ଼ ପୁରା 500 ଟଙ୍କା ଆକା ଲେଖିଦେବେ। ଏ ନିୟମ ଗୁଡ଼ା କ'ଣ ଆମ ପାଇଁ ଆଉ ନେତାଙ୍କ ପାଇଁ ଇଲେ କାଇଁ କ'ଣ ପାଇଁ କ'ଣ ପାଇଁ ଆପଣ କଲେ ଚମତ୍କାର ଆଉ ଆମେ କଲେ ହାହାକାର କ'ଣ ଏତେ କାଇଁ କହୁଛି ଦେଖନ୍ତୁ। ନମସ୍କାର ବଢ଼ିଆ ଆପଣ କେତେ ଲୋକକୁ ସବୁ ନେଇକି ଆଇଛନ୍ତି ଜାଗ୍ରତରେ ଆଇଛନ୍ତି ସାର ଆପଣ ମାସ୍କ କୁଆଡ଼େ ଲାଗି ଏଇ ସାର କହିଲେଣି ଗାଡ଼ିରେ ମାସ୍କ ଅଛି ଲୋକ ଦଉଛନ୍ତି ବି ନଉନାହାନ୍ତି କହୁଛନ୍ତି ଗାଡ଼ିରୁ ତାଙ୍କର ଫରେନ୍ରୁ ମାସ୍କ ଆସୁଥିବ ନା କ'ଣ ଏମିତି ସେମିତି ମାସ୍କ ପିନ୍ଧିଦେବେ ନା କ'ଣ ଆଉ ନେତା ନ କଟି ପୁରା ବ୍ରାଣ୍ଡେଡ୍ ମାସ୍କ ପିନ୍ଧିବେ। ଆଜ୍ଞା ଆପଣ ସିନା ବ୍ରାଣ୍ଡେଡ୍ ମାସ୍କ ପିନ୍ଧିବେ ରୋଗଟା ହେଲେ ଆଉ କିଛି ବ୍ରାଣ୍ଡ ଦେଖିବନି ଡାଇରେକ୍ଟ ହେଇଯିବ ସେତେବେଳେ କ'ଣ କରିବେ ଆପଣ ପରେ ଲୋକମାନଙ୍କୁ ଜାଗ୍ରତ କରିବାକୁ ଆସିଛନ୍ତି ଆଉ ନିଜେ କ'ଣ ଶୋଇପଡ଼ିଥିଲେ ନା କ'ଣ ଡାଇରେକ୍ଟ ଉଠିକି ପଳେଇ ଯାଇଛନ୍ତି ମାସ୍କ ପାସୱାର୍ଡ଼ ଦେଇଛନ୍ତି ପ୍ରଭାତ ତ୍ରିପାଠୀ ସାର୍ ସିନା ମାସ୍କଟା ପାସୱାର୍ଡ଼ ଦେଇଛନ୍ତି ହେଲେ ପ୍ରଭାତ ବିଶ୍ୱାଳ ସାର୍ ପୁରା ପାର୍ଟିକୁ ଜଗିକି ରହିଛନ୍ତି ମାନେ ନିଜ ପାର୍ଟିକୁ ବୁଝିପାରିଲେ ଆଉ ମାସ୍କ ପାର୍ଟି କଥା ଭାବୁଛନ୍ତି କି ସେଇଟା ତ ନେଳିଆ ରଙ୍ଗଟା ଆଉ ସେଇଟା ତ ତାଙ୍କର ଜାତିର ରଙ୍ଗଟା ଆଉ ଦେଖୁନାହାନ୍ତି କେମିତି ପୁରା ଧୀର ପଡ଼ିକି ଅଛନ୍ତି କିନ୍ତୁ ମାସ୍କ ପିନ୍ଧିଛନ୍ତି। ଆଉ ପ୍ରଭାତ ତ୍ରିପାଠୀ ସାର୍ ସେ ତ ପିନ୍ଧିନାହାନ୍ତି ପାସ୍ୱାର୍ଡ଼ ଦେଇଛନ୍ତି ଏବେ ମଗାଉଛନ୍ତି ଏଠି ଝିଅକୁ ନିଅନ୍ତି ଆଉ ପିନ୍ଧିନାହାନ୍ତି ପିନ୍ଧିନାହାନ୍ତି ଆଉ କ'ଣ ବଡ଼ ନୋକିଆମାନଙ୍କୁ କରୋନା ହେଉନି ବା ଖାଲି ଗରିବ ଲୋକମାନଙ୍କୁ ହେଉଛି ସାର୍ ଦେଖୁନ ପ୍ରୁଫ୍ କରୁଛନ୍ତି। ଆଉ ଯଦି କେଉଁଠି ସାର୍ ଆପଣ ଯଦି ନେତା ହେଇକି ଏତେ କରୁଛନ୍ତି ତାହେଲେ ଯେତେବେଳେ ବାହାରେ ପୋଲିସ ଆଜ୍ଞାମାନେ ନର୍ମାଲ ଲୋକଙ୍କର ଫିତା କାଟି ଦେଉଛନ୍ତି ସେତେବେଳେ ଟିକେ କହୁନାହାନ୍ତି ଭୁଲିକି ପାସ୍ୱାର୍ଡ଼କି ପଳେଇ ଯାଇଛନ୍ତି ପକେଟ୍ ଭିତରେ ଅଛି କାଢ଼ିକି ନଗଉଛି ଏମିତି କହିଦେଉନାହାନ୍ତି ନାଇଁ ଆପଣଙ୍କ ପାଇଁ ପୁରା ନିୟମ ଅଲଗା ଆଉ ଏଇଠି ଏ ତ ନିୟମ ଗଲା ଏଠି ଦେଖନ୍ତୁ ସାର୍ ମନ୍ଦିର ହେଇଛନ୍ତି ନମସ୍କାର ଆଜ୍ଞା ଇଏ ପ୍ରତାପ ଜେନା ମନ୍ତ୍ରୀ ସାର୍ ଆଜ୍ଞା ବଡ଼ ସାର୍ ବୁଝିପାରୁଛନ୍ତି ଆଉ ବଡ଼ ସାର୍ ମାନେ ଖାତିରଟା ବି ଆକା ପୁରା ବଡ଼ ଘର ଫ୍ୟାମିଲି ଲୋକଙ୍କୁ ଆଜ୍ଞା ନେଇକି ଆଇଛନ୍ତି ଆଉ ଭ୍ୟାକ୍ସିନ୍ ନେବା ରିପୋର୍ଟ କ'ଣ ଦରକାର କିଛି ଦରକାର ନାହିଁ କ'ଣ ପାଇଁ ସିଏ ପର ମନ୍ତ୍ରୀ ସାର୍ ସେଇଠି ଯେଉଁମାନେ ଜାଗ୍ରତରେ ରଖିବା ପାଇଁ ଯେଉଁ ଲୋକମାନେ ବି ଆପଏଣ୍ଟ ହେଇଛନ୍ତି ସେମାନେ ବି ଆକା କିଛି କହୁନାହାନ୍ତି ସିଏ କାଇଁ କହିବେ ଇଏ ପରେ ମନ୍ତ୍ରୀ ସାର୍ କ'ଣ କହୁଛନ୍ତି ଯାତ୍ରାକୁ ଯାଆନ୍ତୁ ଜାନିକୁ ଯାଆନ୍ତୁ ମନ୍ଦିରକୁ ଯାଆନ୍ତୁ ବାହାଘର ଯାଆନ୍ତୁ ନିଜ ପର୍ସନାଲ ଫଙ୍କସନ୍ ବି କରାନ୍ତୁ ଲୋକ ପୁଳେ ଆଉ କିଛି ନଥିବ ମାନେ ନିୟମ ଭାଙ୍ଗିକି ଗୁଣ୍ଡା କରିଦେଇଥିବେ ବୁଝିପାରିଲେ ଦେଖନ୍ତୁ ଟିକେ ସାଧାରଣ ଲୋକମାନେ ଭିତରକୁ ଯିବାକୁ ହେଲେ କେମିତି ମୋବାଇଲରେ ରିପୋର୍ଟ ଦେଖାଉଛନ୍ତି କିନ୍ତୁ ସାର୍ଙ୍କ ପାଇଁ କିଛି ଲଗାବନ୍ଧନ ନାହିଁ ହେଲେ ଲୋକମାନେ ଏଠି ମାସ୍କ ନ ପିନ୍ଧିଲେ ଏଠି ଟିକସ ଦେଉଛନ୍ତି ହେଲେ ଏଠି ଦେଖିଲା ବେଳକୁ ଏହେ ସାର୍ ଆମର ବିନା ମାସ୍କରେ ବକ୍ତୃତା ଦେବାକୁ ଆସିଛନ୍ତି ଏଇ ସିଦ୍ଧାନ୍ତରେ ଏଇ ଘଟଣା ଦେଖିକି ଆମେ ଉପନୀତ ହେଲୁ ପଣ୍ଡିତ ବୋ ମାଙ୍କଡ଼ ମାଇଲେ ଦୋଷ ନାହିଁ ହଉ ଭାଇ ଏ ଦୋଷଟା ଆମଠି ହିଁ ଲାଗିବନି ବା ଯେତେବେଳେ ରୋଗ ହବ ଅନ୍ୟମାନଙ୍କୁ ଯେମିତି ହବ ତମକୁ ଏକା ସେମିତି ହବ ହଁ ନିଜ ଦେହ ନିଜେ ଜାଗ୍ରତ ରଖ କେତେ ଆଉ କହିବୁ 2 ବର୍ଷ ହେଲାଣି କହି କହି ପାଟି ଥକିଗଲାଣି ହଉ ଆଜ୍ଞା ଏବେ ମୁଁ ଥକିଗଲିଣି ହେଲେ ଆପଣମାନଙ୍କୁ ଛାଡ଼ିକି ଯିବାକୁ ଆକା ବିଲୁବୁଲୁ ଇଚ୍ଛା ହେଉନି ହେଲେ କ'ଣ କରିବେ ଘଡ଼ିଟା ପୁରା ମୋର କଥା କିଛି ଆକା ଶୁଣୁନି ହେଲେ ଆପଣମାନେ ଟେନସନ୍ ନିଅନ୍ତୁନି ମୁଁ ଏଇ ଗଲି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ନେଇକି ଡେଫିନେଟଲି ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ ରେଡ଼ି ଆସିବି। ଆଉ ଗୋଟେ କଥା ଆଜ୍ଞା ଯିବା ପୂର୍ବରୁ ଗୋଟେ କଥା କହିକି ଯାଉଛି ଯଦି ଆପଣମାନଙ୍କ ପାଖରେ ଏମିତି କିଛି ମଜେଦାର ଟ୍ୱିଷ୍ଟ ବାଲା ଟଣ୍ଟ ବାଲା ଭିଡ଼ିଓ କିଛି ଅଛି ତାହେଲେ ଆପଣମାନେ
मो व्हाट्सएप नंबर आका सेंड करी परिए हैं से वीडियो को मु समस्त सामना को आनी भी जहाँ को खेचा मारिया कथा मारिबा जहाँ को सीधा करिया कथा करिबा और जहाँ को सेल्यूट करिया कथा भी करिबा तो आपण माने मो व्हाट्सएप नंबर 8093954141 को पठाई देबे अपेक्षा रहिलिबा से पर्यंत निजे हसंतु अन्य को हसंतु समस्त हसर कारण बनंतु हसिले जम्मा टैक्स पड़ोनी टिके हसी दौ नमस्कार।